ଗୋଶାଳି ମେଳାରେ ବିଶ୍ୱ ନିୟନ୍ତାଙ୍କ ତିନି ରଥ। ଆପଣ ରଥଯାତ୍ରାରେ ଦେଖିଥିବା ରଥର ଏ ହେଉଛି ଅବିକଳ ରୂପ। ଏହି ରଥଟି ସମ୍ପୂର୍ଣ୍ଣ ସାଗୁଆନ କାଠରେ ପ୍ରସ୍ତୁତ ହୋଇଥିବା ବେଳେ ରଥ ମଧ୍ୟରେ ତିନି ଠାକୁରଙ୍କ ପ୍ରତିମୂର୍ତ୍ତି ରଥର ଶୋଭାକୁ ଦ୍ୱିଗୁଣିତ କରୁଛି। ଏହା ସହ ରଥରେ ରହିଛନ୍ତି ପାର୍ଶ୍ୱ ଦେବାଦେବୀ, ଅଶ୍ୱ, ସାରଥି, ଓଲଟ ଶୁଆ। ତୋଷାଳି ମେଳାରେ କଳାଭୂମି ପକ୍ଷରୁ ପଡିଥିବା ଏହି ଷ୍ଟଲରେ ସନ୍ଧ୍ୟା ହେଲେ ଲାଗୁଛି ଲୋକଙ୍କ ଭିଡ। ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ସବୁ କାମ ହେଇଛି ସେଇଟା ତ ଡେଫିନେଟଲି ବହୁତ ଭଲ ଲାଗିଲା ମୋତେ, କାରଣ ଯେଉଁ ସେଇଠି ବସିକି ତିଆରି କରୁଛନ୍ତି ଆମର, କି ମାନେ ପଥର କାମ ହଉ ୟା କାଠ କାମ ହଉ ୟା ମାଟିର କିଛି ବି କାମ, ଏଇସବୁ ଜିନିଷ ବି ମାନେ ଆମର କତାକୁ ନେଇକି ଯେଉଁ ଜିନିଷ ହେଉଛି, ତ ମାନେ ହ୍ୟାଣ୍ଡିକ୍ରାଫ୍ଟ ସ୍ପେଶିଆଲି ଯେଉଁଟା କାମ କରୁଛନ୍ତି ବସିକି ପିଲା, ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ଭିଡ଼ିଓ ବି ବନାଉଥିଲି, ବହୁତ ସୁନ୍ଦର ତ ଲାଗୁଛି ଦେଖିବା ପାଇଁ ଡେଫିନେଟଲି। ମୁଁ ସେଇଥିପାଇଁ ଟଚ୍ ବି କରୁନି କି କିଛି ଛାଡ଼ିଯିବ ୟା କିଛି ଇଏ ହେଇଯିବ, ବଟ୍ ମୋତେ ଡେଫିନେଟଲି ବହୁତ ଭଲ ଲାଗିଲା। ଆମେ ଆକ୍ଚୁଆଲି ଅଲରେଡ଼ି ଗୋଟେ କିଣିସାରିଛୁ ସେ କାଇଁଚରେ କି ସବାଇ ଘାସରେ ଗୋଟେ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଜାଣିନି ମାନେ ଆକ୍ଚୁଆଲି ତାଙ୍କ ଦାମ୍ ଟାମ୍ ଦେଇପାରୁଛୁ କି ନାହିଁ, ଯେତେ ସେମାନେ ପରିଶ୍ରମ କରିକି ବନେଇଛନ୍ତି, ଆଉ ବହୁତ ସୁନ୍ଦର ଲାଗୁଛି ରଥଟା ସ୍ପେଶିଆଲି, ବହୁତ ଭଲ ହେଇଛି। ଭାଇଙ୍କୁ କହୁଥିଲି କାଶ ଆମେ ନେଇପାରନ୍ତି ତାକୁ ଆବୁଧାବି, ବଟ୍ ଟ୍ରାନ୍ସପୋର୍ଟିଂରେ ଇଏ ପ୍ରାୟ ନଷ୍ଟ ହେଇଯିବ, ବଟ୍ ବହୁତ ସୁନ୍ଦର ହେଇଛି। ମେଳାରେ ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ପାଲଟିଛି 7 ଫୁଟର ଦୀପ। ଏହି ଦୀପର ଦାମ 3,38,280 ଟଙ୍କା ହୋଇଥିବା ବେଳେ 3 ବର୍ଷ ଲାଗିଛି ଏହାର ପ୍ରସ୍ତୁତିକୁ। ବ୍ରାସରେ ପ୍ରସ୍ତୁତ ଏହି ବଡ଼ ଦୀପରେ ରହିଛି 108 ଦୀପର ଶାଖା, ଯେଉଁଥିରେ ଏକକାଳୀନ 108 ଦୀପ ପ୍ରଜ୍ୱଳିତ ହୋଇପାରିବ। ତେଣୁ ଏଭଳି ଏକ ସୁଉଚ୍ଚ ଦୀପ ଦେଖି ଲୋକମାନେ ଟିକିଏ ଅଟକି ଯାଉଛନ୍ତି ଆଉ ତାର ଦାମ ପଚାରୁଛନ୍ତି। ଅଧିକ ଦାମ ଥିବାରୁ ଯଦିଓ ଲୋକମାନେ ଏଯାବତ୍ ନେଇନାହାନ୍ତି, କିନ୍ତୁ ଏଭଳି ନିଆରା ଦୀପ ମେଳାରେ ଦେଖି ଖୁସି ହେଉଛନ୍ତି। ଏହା ସହ ଏହି ଷ୍ଟଲରେ ରହିଛି କାଗଜରେ ପ୍ରସ୍ତୁତ ଘରକରଣା ସାମଗ୍ରୀ। ଦେଖନ୍ତୁ ଆମର 3 ଭେରାଇଟିର ରଥ ରହୁଛି, ଯେଉଁଟାକି ବଡ଼ ଆସିବ 48,950 ଟଙ୍କା, ସେକେଣ୍ଡଟା ଆସିବ 37,400 ଟଙ୍କା, ଆଉ ଛୋଟିଆଟା ଆସିବ ଆମର 22,550 ଟଙ୍କା। ବହୁତ ଆକର୍ଷଣୀୟ ରହିଛି ଆଉ ବହୁତ ଲୋକ ଆକୁ ବି ପସନ୍ଦ କରୁଛନ୍ତି। ଏଇଟା ଆମର ଶାଗୁଆନ କାଠରେ ତିଆରି ହେଇଛି। ଦୀପର ଚାହିଦା ଅବଶ୍ୟ ସେଇଟା ରହିଛି, ବହୁତ କଷ୍ଟ ଟିକେ ରହିଛି, 3,29,280 ଟଙ୍କା ରହିଛି, ଆଉ ଚାହିଦା ବି ଅଛି, ସିଏ ଲୋକ ଖୋଜୁଛନ୍ତି। ସପ୍ତଦଶ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା ସୁରୁଖୁରୁରେ ଚାଲୁଥିବା ବେଳେ ଏଥର ଭଲ ବ୍ୟବସାୟ ହେଉଥିବାରୁ ବେପାରୀ ବି ବେଶ ଖୁସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।